ତାପରେ ଗଲେ ଦୀପାବଳି ମନା ହେବ, ବାଣ ବି ଟିକେ ନେଇଯିବା। ପୁରା ମାଟି ପୁରା ଆଲୋକ ହେଇଯାଇଛି, ସବୁଆଡ଼େ ପୁରା ଲାଇଟ୍ ଲାଇଟ୍ ଲାଇଟ୍। କେତେ ବାଣ ଆସୁଛି ନା? यार सातटा रंग चक्री बाण कुनी कुनी दीप भल सबआड़े लगेगा। नहीं बाबा थाऊ तू बाण रे के लगचु बाण
ତାକୁ ଦେ ନା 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 ଲୁହାଟା ନିଅ ନିଅ ତାଙ୍କୁ ଦିଅ ତାଙ୍କୁ ଦିଅ ଇଆଡ଼େ इसी ଦେଖିବୁ ଦେଖେ କୁକୁଡ଼ା ଆସେ ରେ କଣ ଫୁଟଉନୁ ଦେବା ଫୁଟଉନ ଦେଖେ ବାବା ଏରା ନୁହଁ ଆମର 10ଟା ଫୁଟେଇଲେ ଯେତିକି ମୁଁ ଧରିଛି मोटा जाके टमाटर टंगेइबो दिदी कौन कुआडे बुढ़ा गलानी मु बात कहनी डर लागला रे सुकुना ये डरुनी इल्लो लागिनी एमिति रखो जॉइंट कर हां सुनो जरा सर अरे
ଭିଡ଼ିଓଟିକୁ ଆପଣମାନେ ଦେଖିଲେ ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାକୁ ସେମାନେ ଭୁଲି